ଆପଣ ଦେଖୁଛନ୍ତି ଆମ୍ ଟିଭି। ଖବର ସମୟ ଭିତରକନିକା ଆକାଶରେ ବିଦେଶୀ ଅତିଥିଙ୍କ ଭିଡ଼, କିଚିରି ମିଚିରି କାକଳିରେ ଫାଟି ପଡ଼ୁଛି କେନ୍ଦ୍ରାପଡ଼ାରୁ ଜଗତସିଂହପୁର। ଏହି ବିଦେଶୀ ଅତିଥିମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷାଧିକ ସଂଖ୍ୟାରେ ବିଚରଣ କରୁଛନ୍ତି। ଶୀତ ଋତୁ ଆସିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଅଞ୍ଚଳରେ ବିଦେଶୀ ଚଢ଼େଇଙ୍କ ଗହଳି ଚହଳି ଲାଗେ। ପୃଥିବୀର ବିଭିନ୍ନ ଅଞ୍ଚଳରୁ ନାନା ପ୍ରଜାତିର ବିଦେଶୀ ଓ ଦେଶୀ ଚଢ଼େଇଙ୍କ କଳରବରେ ଫାଟିପଡ଼େ ସାରା ପରିବେଶ। ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ବିଦେଶୀ ଚଢ଼େଇଙ୍କ ସମାଗମ ହୋଇଛି ଭିତରକନିକାରେ। ଖାଲି ଭିତରକନିକା ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ମହାକାଳପଡ଼ା, ଆଳିକନିକା ଓ ଜଗତସିଂହପୁର ଜିଲ୍ଲାର ପାରାଦୀପ ଓ କୁଜଙ୍ଗ ରେଞ୍ଜ ଅଞ୍ଚଳରେ ମଧ୍ୟ ଏହି ବିଦେଶୀ ଅତିଥିମାନଙ୍କୁ ଦେଖିବାକୁ ମିଳିଛି। ଶୀତଦିନେ ବିଦେଶୀ ଚଢ଼େଇମାନଙ୍କ ପାଇଁ ସୃଷ୍ଟି କରିଥାଏ ଭିନ୍ନ ଏକ ଇଲାକା। ପୃଥିବୀର ବିଭିନ୍ନ ଅଞ୍ଚଳରୁ ଏମାନେ ହଜାର ହଜାର କିଲୋମିଟର ଆକାଶ ପଥ ଅତିକ୍ରମ କରି ଏଠାରେ ପହଞ୍ଚିଥାନ୍ତି। ସାଧାରଣତଃ ଏମାନେ ଭାରତର ହିମାଳୟ ପାଦଦେଶ ବରଫାବୃତ ଅଞ୍ଚଳ ସହିତ ଉତ୍ତର ଏସିଆ, ୟୁରୋପ, ରଷିଆ, ୟୁକ୍ରେନ, ପାକିସ୍ତାନ, ଆଫଗାନିସ୍ତାନ, ମଙ୍ଗୋଲିଆ, ସାଇବେରିଆ, ଲଦାଖ, ତିବ୍ବତ, ୟୁରେସିଆ ଆଦି ଅଞ୍ଚଳରୁ ଆସିଥାନ୍ତି। ଶୀତ ଦିନେ ମେରୁ ଅଞ୍ଚଳରେ ପ୍ରଚଣ୍ଡ ବରଫପାତ ହେବା ଯୋଗୁଁ ବରଫ ତଳେ ଏହି ଚଢ଼େଇମାନଙ୍କର ଖାଦ୍ୟ ପୋତି ହୋଇଯାଏ। ଖାଇବାକୁ ନ ପାଇ ଏମାନେ ଆକାଶରେ ଉଡ଼ି ଉଡ଼ି ହଜାର ହଜାର କିଲୋମିଟର ପଥ ଅତିକ୍ରମ କରି ଚିଲିକା ଓ ଭିତରକନିକା ଅଞ୍ଚଳରେ ପହଞ୍ଚିଥାନ୍ତି। ଚିଲିକାରେ ଏମାନଙ୍କ ସଂଖ୍ୟା ଅଧିକ ଥିବାବେଳେ ଭିତରକନିକା ଅଞ୍ଚଳରେ ଏମାନଙ୍କ ପ୍ରଜାତି ଅଧିକ ରହିଥାଏ। କର୍ମରାଣ୍ଟୋ, ଡାର୍ଟର, ହେରନ୍, ସ୍କୁନ୍ ବିଲ୍, ବିଭିନ୍ନ ପ୍ରଜାତିର ହଂସ, ବିଭିନ୍ନ ପ୍ରଜାତିର ବତକ, ସ୍କିମର ଓ ଜଳ ଚଢ଼େଇମାନଙ୍କୁ ଏଠାରେ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ 74 ପ୍ରଜାତିର ଚଢ଼େଇମାନଙ୍କ ମଧ୍ୟରେ ଏମାନଙ୍କ ସଂଖ୍ୟା 1,09,068 ଗଣନା କରାଯାଇଛି। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି। ଖବର ସମୟ।